ବନ୍ଧୁଗଣ, ଆମ ଶରୀର ଆମ ପାଇଁ ଏକ ମୂଲ୍ୟବାନ ସମ୍ପଦ। ଏହି ସମ୍ପଦର ଯତ୍ନ ନେବା ପ୍ରତ୍ୟେକଙ୍କର ଦାୟିତ୍ୱ। ତେଣୁ ଯେତେବେଳେ ଆମ ଦେହ ଅସୁସ୍ଥ ହୁଏ, ଆମେ ସୁସ୍ଥ ହେବା ପାଇଁ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତି। ଆଜିର ଏହି ଭିଡ଼ିଓରେ ଡାକ୍ତରମାନେ ରୋଗୀମାନଙ୍କ ପ୍ରେସକ୍ରିପସନ୍ରେ ଲେଖୁଥିବା ଭାଷାଗୁଡ଼ିକୁ କିପରି ଆମେ ସହଜରେ ବୁଝିପାରିବା, ତାହା ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିବା ମେଡ଼ିସିନ ବ୍ୟବହାର କରିବା ପାଇଁ ବ୍ୟବହାର ହେଉଥିବା ଟର୍ମସ୍ ଗୁଡ଼ିକୁ। ଓ ଡି, ୱାନ୍ସ ପର୍ ଡେ, ଅର୍ଥାତ୍ ଆପଣ ଏହାକୁ ଦିନକୁ ଥରେ ଲେଖା ଖାଇବେ। ବି ଡି, ଟ୍ୱାଇସ୍ ଡେଲି, ଅର୍ଥାତ୍ ଆପଣ ଏହାକୁ ଦିନକୁ ଦୁଇଥର ବ୍ୟବହାର କରିବେ। ଟି I D, ଅର୍ଥାତ୍ ଥ୍ରୀ ଟାଇମ୍ସ ଏ ଡେ, ଯାହାକୁ ଆପଣ ଦିନକୁ ତିନି ଥର ବ୍ୟବହାର କରିବେ। କ୍ୟୁ I D, ଯାହାର ଅର୍ଥ ଫୋର୍ ଟାଇମ୍ସ ଏ ଡେଲି, ଅର୍ଥାତ୍ ଦିନକୁ ଆପଣ ଏହାକୁ ଚାରିଥର ବ୍ୟବହାର କରିବେ। ସେହିପରି ଏସ୍ ସି, ଯାହାର ଅର୍ଥ ହେଉଛି ବିଫୋର୍ ମିଲ୍ସ, ଅର୍ଥାତ୍ ଖାଇବା ପୂର୍ବରୁ। ସେହିପରି ପି ସି, ଅର୍ଥାତ୍ ଆଫ୍ଟର ମିଲ୍ସ, ତା ଅର୍ଥ ଖାଇବା ପରେ। I C, during meals, ଅର୍ଥାତ୍ ଖାଇବା ସମୟରେ। ଏଚ୍ ଏସ୍ ଆର୍ ବି ଟି, ଯାହାର ଅର୍ଥ ଏଟ୍ ବେଡ୍ ଟାଇମ୍, ଅର୍ଥାତ୍ ଶୋଇବା ସମୟରେ। A D L I B, age ଡିଜାୟାର୍ଡ଼, ଅର୍ଥାତ୍ ଆବଶ୍ୟକତା ଅନୁସାରେ ଏହାକୁ ଆପଣ ସେବନ କରିବେ। S O S, when necessary, ଅର୍ଥାତ୍ ଜରୁରୀ ହେଲେ ଆପଣ ଏହାକୁ ବ୍ୟବହାର କରିବେ। ବି ବି ଏଫ୍, ଅର୍ଥାତ୍ ବିଫୋର୍ ବ୍ରେକଫାଷ୍ଟ, ସକାଳ ଖାଇବା ପୂର୍ବରୁ ଆପଣ ଏହାକୁ ବ୍ୟବହାର କରିବେ। ସେହିପରି ଏସ୍ ଟି ଏ ଟି, ଇମିଡ଼ିଏଟଲି, ଯେତେବେଳେ ଜରୁରୀ ଥିବ ବା ତୁରନ୍ତ ସଙ୍ଗେ ସଙ୍ଗେ ଏହାକୁ ଖାଇବେ। ଓ ଏଚ୍, ଏଭ୍ରି ଆୱାର, ଏହାକୁ ଆପଣ ପ୍ରତି ଘଣ୍ଟାରେ ଖାଇବାକୁ ପଡ଼ିବ। ସେହିପରି ପି ଓ, ଓରାଲି ବାଏ ମାଉଥ୍, ଅର୍ଥାତ୍ ପାଟିରେ ଏହାକୁ ନେବେ। ଜି ଟି ଟି, ଅର୍ଥାତ୍ ଡ୍ରପ୍ସ, ବୁନ୍ଦାରେ ଏହାକୁ ବ୍ୟବହାର କରିବେ। ସେହିପରି ବଡ଼ିର ଷ୍ଟାଟସ୍ ଦେଖାଇବା ପାଇଁ ବ୍ୟବହୃତ ହେଉଥିବା ଟର୍ମସ୍ ଗୁଡ଼ିକ ବି ପି, ଯାହାର ଅର୍ଥ ବ୍ଲଡ଼ ପ୍ରେସର, ଅର୍ଥାତ୍ ରକ୍ତଚାପ। B S F, blood sugar fasting, ରକ୍ତରେ ସୁଗାରର ମାତ୍ରା। ଠିକ୍ ସେହିପରି ୟୁ ଏସ୍ ଜି, ଯାହାର ଅର୍ଥ ହେଉଛି ଅଲ୍ଟ୍ରାସାଉଣ୍ଡ ବା ସୋନୋଗ୍ରାଫି। ସି ଏକ୍ସ ଆର୍, ଯାହାର ଅର୍ଥ ହେଉଛି ଚେଷ୍ଟ ଏକ୍ସରେ। ଟିର ଅର୍ଥ ହେଉଛି ଟେମ୍ପରେଚର ବା ତାପମାତ୍ରା। ପି ଆର୍, ପି ଆର୍ ଅର୍ଥ ହେଉଛି ପଲ୍ସ ରେଟ୍ ବା ନାଡ଼ିର ଗତି। ସେଭଳି ଆର୍ ଆର୍, ତାର ଅର୍ଥ ହେଉଛି ରିସ୍ପିରେସନ୍, ଅର୍ଥାତ୍ ଶ୍ୱାସକ୍ରିୟା। ସେହିପରି ମେଡ଼ିସିନ ପାଇଁ ବ୍ୟବହାର ହେଉଥିବା ଟର୍ମସ୍ ଗୁଡ଼ିକ ହେଲା ସି ଏ ପି, ଅର୍ଥାତ୍ କ୍ୟାପସୁଲ୍ସ, ଯାହା କ୍ୟାପସୁଲକୁ ସୂଚାଏ। ଟି ଏ ବି, ଅର୍ଥାତ୍ ଟ୍ୟାବଲେଟ୍। ସେହିପରି ଏସ୍ ୱାଇ ଆର୍, ଯାହାର ଅର୍ଥ ହେଉଛି ସିରପ୍। I N G, ଯାହାର ଅର୍ଥ ଇଞ୍ଜେକ୍ସନ୍। ଠିକ୍ ସେହିପରି I ଏମ୍ର ଅର୍ଥ ହେଉଛି ଇଣ୍ଟ୍ରାମସ୍କୁଲାର, ଅର୍ଥାତ୍ ମାଂସପେଶୀରେ ଦିଆଯାଉଥିବା ଔଷଧ ଗୁଡ଼ିକୁ ଇଣ୍ଟ୍ରାମସ୍କୁଲାର କୁହାଯାଏ। ଠିକ୍ ସେହିପରି I V, ଇଣ୍ଟ୍ରାଭେନସ୍, ଅର୍ଥାତ୍ ଶିରାରେ ଦିଆଯାଉଥିବା ସମସ୍ତ ପ୍ରକାର ଔଷଧ ଗୁଡ଼ିକୁ ଇଣ୍ଟ୍ରାଭେନସ୍ ବୋଲି କୁହାଯାଏ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।